ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ସଂଗ୍ରାମକୁ। ଆଜିର ଟପିକ୍ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ କହିଲେ ପାଞ୍ଚଭୂତ ବା ପଞ୍ଚତତ୍ତ୍ୱକୁ ବୁଝାଏ। ଜୀବଠୁ ନେଇକି ଜଡ଼ ପର୍ଯ୍ୟନ୍ତ, ଏମିତିକି ସଂସାର ସମ୍ପୂର୍ଣ୍ଣ ରୂପେ ପଞ୍ଚତତ୍ତ୍ୱ ମଧ୍ୟରେ ବିଲୀନ, ବା ଯେକୌଣସି ଜିନିଷ ଆପଣ ଦେଖିବେ, ସବୁ ଜିନିଷ ପଞ୍ଚତତ୍ତ୍ୱର ଆଧାରରେ ହିଁ ହେଇଥାଏ। ତ ଏମିତିକି ବାସ୍ତୁ ସହିତ ଏହାର ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣଙ୍କର ଘରର ପ୍ରତ୍ୟେକ ଡିରେକ୍ସନ୍ ଗୋଟେ ଗୋଟେ ତତ୍ତ୍ୱକୁ ରିପ୍ରେଜେଣ୍ଟ କରେ। ଯେମିତିକି ଆପଣଙ୍କର ପଞ୍ଚତତ୍ତ୍ୱର ପାଞ୍ଚଟା ଯାକ ତତ୍ତ୍ୱ ହେଉଛି ଜଳ, ବାୟୁ, ଅଗ୍ନି, ପୃଥିବୀ ଏବଂ ଆକାଶ। ତ ତାକୁ ଯଦି ଆମେ ବାସ୍ତୁ ସହିତ ଆଲାଇନ୍ କରିକି ଦେଖିବା, ତ ଜଳ ତତ୍ତ୍ୱ ହେଉଛି ଆପଣଙ୍କର ନର୍ଥ ବା ଉତ୍ତର ଦିଗ, ବାୟୁ ହେଉଛି ଆପଣଙ୍କର ଫ୍ରେଶ୍ ଏୟାର, ଯେଉଁଟାକି ଆପଣଙ୍କର ଇଷ୍ଟ ବା ପୂର୍ବ ଦିଗ, ଅଗ୍ନି ହେଲା ଆପଣଙ୍କର ସାଉଥ୍ ଇଷ୍ଟ ବା ଅଗ୍ନିକୋଣ, ପୃଥିବୀ ତତ୍ତ୍ୱ ହେଲା ଆପଣଙ୍କର ସାଉଥ୍ ୱେଷ୍ଟ ବା ନୈରାତ କୋଣ, ଆକାଶ ତତ୍ତ୍ୱ ହେଉଛି ଆପଣଙ୍କର ୱେଷ୍ଟ ବା ପଶ୍ଚିମ ଦିଗ। ତ ଏ ପାଞ୍ଚଟି ଯାକ ଜିନିଷର ସମାହାରରେ ଆମର ଘର ଏବଂ ତା'ର ବାସ୍ତୁ ନିର୍ଭର କରେ। ଏଥିମଧ୍ୟରୁ ଯଦି କୌଣସିଟି ବି କୌଣସି କାରଣରୁ ଯଦି ଇନବାଲାନ୍ସ କଣ୍ଡିସନକୁ ଆସିଯାଏ, ତେବେ ତା'ର କୁପ୍ରଭାବ ଆମ ଉପରେ ପଡ଼ିଥାଏ। ତ ଏଇ ହିସାବରେ ଘରର ଚତୁଃପାର୍ଶ୍ୱକୁ ଯଦି ଆମେ ଗୋଟେ ପରିସୀମା ହିସାବରେ ଦେଖିବା, ତା'ର କେଉଁ କେଉଁ ଦିଗରେ କେଉଁ କେଉଁ ତତ୍ତ୍ୱ ଅଛି, ସେ ବିଷୟରେ ଆମେ ଗୋଟେ ସାମୟିକ ଧାରଣା ପାଇଲେ, ତ ତତ୍ତ୍ୱକୁ କେମିତି ସଜାଡ଼ିବା ଦରକାର ଆଉ ତା ଦେହରୁ ଆମେ କେମିତି ଲାଭ ଉଠାଇବା, ସେ ବିଷୟରେ ଆମେ ଆଗକୁ କଥା ହେବା। ଆପଣଙ୍କୁ ସାଧାରଣ ଉଦାହରଣଟିଏ ଦେଉଛି। ଯଦି ଆପଣଙ୍କର ଉତ୍ତର ଦିଗରେ କୌଣସି ଅଗ୍ନି ରିଲେଟେଡ଼୍ କାର୍ଯ୍ୟ କିଛି ହୁଏ, ଘରର କାନ୍ଥ ଭାବି ନିଅନ୍ତୁ ନାଲି ରଙ୍ଗ ହେଇଗଲା, ବା ଆପଣଙ୍କର ରୋଷେଇ ଘର ଆପଣଙ୍କର ଉତ୍ତର ଦିଗରେ, ବା ଆପଣ ଅନ୍ୟ କୌଣସି ଅଗ୍ନିକୁ ରିଲେଟ୍ କଲା ଭଳିଆ କାମ ଯଦି ଉତ୍ତର ଦିଗରେ ହେଉଥାଏ, ତେବେ ସେଠି ଆପଣଙ୍କର ଦୁଇ ପ୍ରକାରର ଅସୁବିଧା ଉପୁଜିବ। ପ୍ରଥମ ଅସୁବିଧା ହେଲା ଆପଣଙ୍କୁ ନୂଆ ଅପରଚ୍ୟୁନିଟି ବା ନୂଆ ଅବସର ଯେଉଁଟା, ସେଇଟା ମିଳିବନି। ଦ୍ୱିତୀୟ କଥା ହେଲା ଆପଣଙ୍କର ଅଗ୍ନିତତ୍ତ୍ୱ ବି ନଷ୍ଟ ହେଲା। ତେଣୁ ଅଗ୍ନିତତ୍ତ୍ୱ ଯେହେତୁ ପଇସା ବା ପଇସା ସମ୍ବନ୍ଧୀୟ, ଟଙ୍କା ସମ୍ବନ୍ଧୀୟ ଜିନିଷକୁ ରିପ୍ରେଜେଣ୍ଟ କରେ, ତ ସେଥିରେ ବି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଏ ବାବଦରେ ଆମେ ଡିଟେଲ୍ସରେ ଆଗକୁ କଥା ହେବା ନୂଆ ଭିଡ଼ିଓରେ। ବର୍ତ୍ତମାନ ପାଇଁକି ରହୁଛି। ଜୟ ଜଗନ୍ନାଥ।